ଖର ଖର ସୁଅ ଆଉ ନଦୀ ମଝିରେ ଫସି ଯାଇଛନ୍ତି ମା ଆଉ ପୁଅ। ନଦୀର ପାଣି ଉଭୟଙ୍କୁ ଭସେଇ ନେଇ ଯାଉଥିଲା। ଭାଗ୍ୟ ଭଲ, ନଦୀ ମଝିରେ ଥିବା ଘାସ ବୁଦାକୁ ଧରି ପକାଇଥିଲେ ମା ଆଉ ତାପରେ ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କରିଥିଲେ ମହିଳା ଜଣକ। ଆଉ ଚିତ୍କାର ଶୁଣି ଗାଁ ଲୋକେ, କିଛି ଯୁବକ ଦୌଡ଼ି ଆସି ଏକ ରସି ସାହାଯ୍ୟରେ ଉଭୟ ମା ଆଉ ପୁଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥିଲା। ହଁ ଦର୍ଶକ ବନ୍ଧୁ, ଭରା ନଈରେ ଉଦ୍ଧାର ହୋଇଛନ୍ତି ମା ପୁଅ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ବ୍ଲକର ପୁଞ୍ଜାପାଇ ଗାଁରେ। ଗତ ରବିବାର ଦିନ ପୁଞ୍ଜାପାଇ ଗାଁର ନନ୍ଦିନୀ ଏବଂ ତାଙ୍କର 3 ବର୍ଷର ପୁଅକୁ ଧରି ନଦୀ ଆରପଟ ଜଙ୍ଗଲକୁ ଯାଇଥିଲେ। ସେଠାରୁ ନଦୀ ପାର ହୋଇ ଫେରିବା ବେଳେ ହଠାତ୍ ଉପର ମୁଣ୍ଡରୁ ବନ୍ୟା ପାଣି ମାଡ଼ି ଆସିଲା। ନଦୀର ଜଳସ୍ତର ବଢ଼ିବାର ଲାଗିଲା ଆଉ ତାପରେ ନଈ ମଝିରେ ଫସି ଯାଇଥିଲେ ମା ପୁଅ। ନଦୀର ପାଣି ଉଭୟଙ୍କୁ ଭସାଇ ନେଉଥିଲା। ଆଉ ଠିକ୍ ଏତିକି ବେଳେ ମାର ଚିତ୍କାର ଶୁଣି ଗାଁ ଲୋକେ ଧାଇଁ ଆସିଲେ। ରସି ପକାଇ ମା ଓ ପୁଅକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଆଉ ଶେଷରେ ଏଭଳି ଏକ ବଡ଼ ଦୁର୍ଘଟଣାରୁ ମା ଆଉ ଶିଶୁ ଦୁଇଟି ଜୀବନ ବଞ୍ଚି ଯାଇଛି। ଆଉ ସ୍ଥାନୀୟ ଯୁବକମାନଙ୍କର ଏଭଳି ସାହସିକତା ଯୋଗୁଁ ଦୁଇଟି ଜୀବନ ବଞ୍ଚି ପାରିଲା। Bureau report, Odisha Bhaskar.